ମୋର କବିତାର ଶୀର୍ଷକ ଅଜାଙ୍କ ହଟହଟା। ଚନ୍ଦା ମୁଣ୍ଡକୁ କପାଳେ ଚିତା, କାଖରେ ଧରି ଛତା, ଅଜା ବଜାର ଗଲେ ଆଈକୁ କିଛି ନ କହି କଥା। ଅଜାଙ୍କୁ ଡାକି ପୁଛିଲା ଆଈ, ଯାଉଛ କାହିଁ ଏବେ? ସାଙ୍ଗରେ ମୋତେ ଦିନୁଟି ହେଲେ ନେଉନା ଥରେ କେବେ? ଭାବିଛି ଆଜି ତୁମ ସାଥିରେ ଯିବି ବଜାର ବୁଲି, ମଞ୍ଚୁରିୟନ ଖାଇବା ମିଶି ଲଗାଇବାନି ଚୁଲି। ଅଜା ରାଗିଲେ ଆଈ ଉପରେ, ଡାକିଲା ବୋଲି ପଛୁ, ଯୁଆଡ଼େ ଗଲେ ବହଣି ମୋର ବିଗାଡ଼ିବାକୁ ଅଛୁ। ଏତିକି କହି ଏକଲା ଅଜା ଗଲେ ରାଉରକେଲା। ବଜାରେ ଯାଇ ଦେଖିଲେ ଗୋଟେ ଦୋକାନ ଅଛି ମେଲା। ସଜେଇ ହେବା ଜିନିଷ କେତେ ଲୋକେ ନିଅନ୍ତି କିଣି, ପଶିଲା ଲୋକ ସଜେଇ ହେଲେ ହୁଏ ନା ତାକୁ ଚିହ୍ନି। ଗାଁ ସହରେ ଚିତ୍ରାଳୟର ନାମଟା ପଡ଼େ ଖୋଜା, ଅନେକ ଦିନେ ଏହି ଦୋକାନ ଆଜି ପାଇଲେ ଅଜା। ଦୋକାନେ ପଶି ମାଗିଲେ ଅଜା, ନକଲି ଚୂଳ ଦିଅ, ଚନ୍ଦା ମୁଣ୍ଡ ମୋ ଘୋଡ଼ାଇ ଦେବି ଯେତେ ପଇସା ନିଅ। ନକଲି ଚୂଳ ସାଙ୍ଗକୁ ତାଙ୍କ ନିଶପର ଅଜାପତି, ନୂଆ ବେଶରେ ଫେରିଲେ ଘର ଆନନ୍ଦ ହୋଇ ଅତି। ମାଛି ଅନ୍ଧାରେ ପଶିଲେ ଘରେ, ଅଜା ପରଦା ଟେକି, ପଶିଲା ବେଳେ ଚମକି ଗଲେ ଅଜାଙ୍କୁ ଆଈ ଦେଖି। କବାଟ କୋଣୁ ଆଣିଲା ଆଈ ବେତର ଖଣ୍ଡେ ଲାଠି, ଅଜଣା ପରେ ଦେଲେ ପାହାରେ ପିଠିଟା ଗଲା ଫାଟି। ମରିଗଲି ମୁଁ ଛାଡ଼ିଦେ ମୋତେ, ଅଜା କରିଲେ ରଡ଼ି, ମାଟି କାମୁଡ଼ି ଅଜା ତାପରେ ଭୂଇଁରେ ଗଲେ ପଡ଼ି। ବଡ଼ ରାଗରେ ଅଜା ଚୁଟିରେ ପଡ଼ିଲା ଆଈ ମୁଠି, ଚନ୍ଦା ମୁଣ୍ଡରୁ ଗଲା ଉପୁଡ଼ି ଅଜା ନକଲି ଚୁଟି। ଚିହ୍ନି ପାରିଲା ଅଜାଙ୍କୁ ଆଈ, ପଡ଼ିଲା ପାଦେ ଯାଇ, ଦୋଷ କରିଛି ମାଗୁଛି କ୍ଷମା, ଚିହ୍ନି ପାରିଲି ନାହିଁ। ସେଦିନୁ ଅଜା ଲଗେଇଲେନି ନକଲି ଚୁଟି ଆଉ, ଆଈକୁ ଦେଲେ ରଖିଦେ ନେଇ ପେଢ଼ିରେ ଯାଇଥାଉ। ଆଈକି ଦେଲେ ରଖିଦେ ନେଇ ପେଢ଼ିରେ ଯାଇଥାଉ। ଆଈକି ଦେଲେ ରଖିଦେ ନେଇ ପେଢ଼ିରେ ଯାଇଥାଉ।